ବୁଡ଼ିଯିବ କି ବିଜେଡି ଦଳ? ଜଣଙ୍କ ପରେ ଜଣେ ଛାଡୁଛନ୍ତି ବିଜେଡି। ଧୀରେ ଧୀରେ ଖୋଲୁଛି ବିଜେଡିର ଗୁମର। ଦୀର୍ଘ 24 ବର୍ଷ ଶାସନର ପୂର୍ଣ୍ଣଚ୍ଛେଦ ପଡ଼ିଲା। ଶଙ୍ଖ ଦଳରୁ ଧୀରେ ଧୀରେ ଛାଡୁଛନ୍ତି ବରିଷ୍ଠ ବିଜେଡି ନେତା। 24 ନିର୍ବାଚନରେ ଚିତ୍ପଟାଙ୍ଗ ମାରିଥିବା ବିଜେଡି ନୂଆପଡ଼ା ଉପନିର୍ବାଚନରେ ଆଶା ବାନ୍ଧିଥିଲା। ଭାବିଥିଲା, ଆଶାଠାରୁ ବହୁମାତ୍ରା ଭୋଟରେ ବିଜୟ ଲାଭ କରିବ। ହେଲେ ନୂଆପଡ଼ାରେ ନବୀନଙ୍କ ରାଲି ଆଉ ଅହଙ୍କାର ପୁରା ହେଲା ଚୁନା। ନବନିର୍ବାଚିତ ସ୍ୱର୍ଗତ ରାଜୁ ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବିପୁଳ ମାତ୍ରାରେ ଜିତିବା ପରେ ବିଜେଡିର ରଙ୍ଗ ଶେଷ ହୋଇଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଆଶା ବାନ୍ଧିଥିବା ବିଜେଡି ଆଶା ମଉଳିଗଲା। ନବୀନଙ୍କ ବେଇମାନି ଶବ୍ଦ ଖାଇଗଲା ବିଜେଡି ଦଳକୁ। ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ବୋଲାଉଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ନୀରବ ପାଇଁ ଚର୍ଚ୍ଚାରେ ରହୁଥିବା ବେଳେ ହଠାତ୍ କାହିଁକି ବିଜେପିକୁ ଟାର୍ଗେଟ କଲେ, ଏହାକୁ ନେଇ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ହେଉଛି। ଏହା ନବୀନଙ୍କର କଥା ଥିଲା ନା ପଛରେ ରହି ଭୈରବ ପାଣ୍ଡିଆନ କଥା ଥିଲା? କୁହାଯାଉଛି, ନୂଆପଡ଼ା ଉପନିର୍ବାଚନ ବେଳେ ବିଜେଡି ଟଙ୍କା ଖର୍ଚ୍ଚ କରିବାକୁ ପଛ ଥିଲା ଆଉ ଭୈରବ ପାଣ୍ଡିଆନ ଟଙ୍କା ନେଇ ଫରେନ୍ ଟୁଲ୍ ପରାଇଥିଲେ। ଯେଉଁଭଳି ଭାବରେ 24 ବର୍ଷ ନିର୍ବାଚନରେ ବବି ଦାସକୁ ଯାଜପୁର ଆଣି ପଶ୍ଚିମ ଓଡ଼ିଶାରେ ନିର୍ବାଚନ ଲଢ଼ିବାକୁ ଛାଡ଼ିଥିଲେ, ସେହିଭଳି ଭାବରେ ଦୁର୍ବଳ ପ୍ରାର୍ଥୀ ଅତାବିରାରୁ ହାରିଥିବା ସ୍ନେହାଗ୍ନି ଛୁରିଆଙ୍କୁ ନୂଆପଡ଼ା ନିର୍ବାଚନ ଲଢ଼ିବା ପାଇଁ ଅଣାଯାଇଥିଲା। ଏହା ଥିଲା ବିଜେଡିକୁ ବୁଡ଼ାଇବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର। ବିଜେଡି 24 ବର୍ଷ ଶାସନ କରି ଏକ ଛତ୍ରବାଦ ଶାସନ କରିବାକୁ ଆଶା କରିଥିଲା। ହେଲେ ଆଶାକୁ ଚୁନା କରିଦେଲେ ବିଜେଡିରେ ଥିବା ବରିଷ୍ଠ ତୁଙ୍ଗ ନେତାମାନେ। ଦଳରେ ରହି ଦଳକୁ ଭିତରୁ ଦୁର୍ବଳ କରୁଥିଲେ ଏହି ନେତାମାନେ। କୁହାଯାଉଛି, ବିଜେପି ସହିତ ସଲାସୁତୁରା ହୋଇ ଶଙ୍ଖ ଦଳକୁ ନଷ୍ଟ କରିବାକୁ ବଡ଼ ଷଡ଼ଯନ୍ତ୍ର ଚାଲିଛି। ଏଥିରେ ମାଷ୍ଟର ମାଇଣ୍ଡ ହେଲେ ଭୈରବ ପାଣ୍ଡିଆନ। ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ନବୀନଙ୍କ ଅସୁସ୍ଥତା ବେଳେ ଦେଖାଇଥିଲେ ତାଙ୍କ ଅସଲ ରୂପ। ବରିଷ୍ଠ ନେତାଙ୍କୁ ପାଖକୁ ଛାଡ଼ି ନଥିଲେ ଆଉ କହିଥିଲେ, "I am down but not out." ଏହା ପରେ ପରେ ଅସନ୍ତୋଷର ଗନ୍ଧ ଧୀରେ ଧୀରେ ବଢ଼ିବାରେ ଲାଗିଲା, ଯାହାର ପ୍ରଭାବ ନୂଆପଡ଼ା ଉପନିର୍ବାଚନରେ ଦେଖିବାକୁ ମିଳିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଏତେ ବଡ଼ ଦଳ, ବିଶାଳ ସାମ୍ରାଜ୍ୟ ଗଢ଼ିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ସବୁ ଦେଖି ପୁରା ଚୁପ୍। ତେବେ ଆଗାମୀ ଦିନ ଦେଖିବାକୁ ବାକି ରହିଲା, ବିଜେଡି ଦଳ ଆଗକୁ ବଢ଼ୁଛି ନା ବିଜେଡି ବିଜେପି ସହିତ ସଲାସୁତରା କରୁଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।